ଯେ ପର୍ଯ୍ୟନ୍ତ ସେ କହୁଥିବ ଆଉ ତୁମେ ସହୁଥିବ, ସେ ପର୍ଯ୍ୟନ୍ତ ସମ୍ପର୍କ ଠିକ୍। କିନ୍ତୁ ଯେତେବେଳେ ତୁମେ କହିବା ଆରମ୍ଭ କରିଦେବ, ସମ୍ପର୍କ ଯେତେ ପୁରୁଣା ହେଉ ପଛେ ସେଥିରେ ଫାଟ ସୃଷ୍ଟି ହୋଇଯିବ। ମୁହଁ ଉପରେ କହୁଥିବା ଲୋକ କେବେ ବି ଧୋକା ଦେଇନଥାନ୍ତି। କେବଳ ସେଇମାନଙ୍କଠାରୁ ସତର୍କ ରହିବାକୁ ହୁଏ, ଯେଉଁମାନେ ଉପରେ ମଧୁର ବଚନ କହି ନିଜର ହେବାର ଦେଖେଇ ହୁଅନ୍ତି, କିନ୍ତୁ ଅନ୍ତରରେ ଘୃଣା କରନ୍ତି। ନଦୀର ଜଳ ନିଜ ଧାରାରେ ବହୁଥିବା ପର୍ଯ୍ୟନ୍ତ ବହୁତ ସୁନ୍ଦର ଲାଗେ। ଯେତେବେଳେ ଭୟଙ୍କର ରୂପରେ କୂଳ ଲଙ୍ଘେ, ବଡ଼ ବଡ଼ ଅଟ୍ଟାଳିକାକୁ ମଧ୍ୟ ଚୁରମାର କରିଦିଏ। ସେହିପରି ଛୋଟିଆ ପଦେ କଥା ହେଉ ପଛେ ଯଦି ଅନ୍ତରକୁ ବାଧିଥିବ, ତେବେ ଜୀବନର ଗତିପଥ ବଦଳିଯାଏ। ଅସଜଡ଼ା ସମ୍ପର୍କ ଅଡ଼ୁଆ ସୂତା ପରି, ତାକୁ ଯେତେ ସଜାଡ଼ିବାକୁ ଚାହିଁଲେ ସଜାଡ଼ି ହେବନି। ତେଣୁ ସମୟ ଥାଉ ଥାଉ ନିଜ ରାସ୍ତା ନିଜେ ବାଛିନେବା ସବୁଠାରୁ ଭଲ। ଜୀବନର ଚଲାପଥରେ ପାଦ ଖୁବ୍ ସାବଧାନତାରେ ପକାଅ, କାରଣ ବହୁତ ଲୋକ ଚାହିଁ ବସିଛନ୍ତି ତୁମର ଗୋଟେ ଭୁଲ ଧରିବା ପାଇଁ। ଚୁପ୍ ରହୁଥିବା ଲୋକଙ୍କୁ କେବେ ଦୁର୍ବଳ ଭାବିବା ଉଚିତ ନୁହେଁ, କାରଣ ସେମାନେ ଭଦ୍ରାମି ଜାଣନ୍ତି ବୋଲି ଚୁପ୍ ରୁହନ୍ତି। ତାହା ହେଉଛି ସେମାନଙ୍କର ପାରିବାରିକ ଶିକ୍ଷା, ସଂସ୍କାର, ଦୁର୍ବଳତା ନୁହେଁ। ଅନେକ ଲୋକ ଅଛନ୍ତି, ନିଜ ପିଲାମାନଙ୍କ ଆଗରେ ନିଜ ପିତାମାତା, ଗୁରୁଜନଙ୍କୁ ଅପମାନ ଅସମ୍ମାନ କରନ୍ତି। ସେମାନେ ଭୁଲି ଯାଆନ୍ତି ଯେ ଭବିଷ୍ୟତରେ ସେହିଭଳି ବ୍ୟବହାର ତାଙ୍କୁ ତାଙ୍କ ସନ୍ତାନଠାରୁ ନିଶ୍ଚୟ ମିଳିବ। ଅନେକ ଲୋକ ଅଛନ୍ତି, ନାରୀମାନଙ୍କ ଶରୀର, ନାରୀମାନଙ୍କ ଚରିତ୍ରକୁ ନେଇ ଅନେକ ଖରାପ କଥା କହିଥାନ୍ତି। କହିବା ପୂର୍ବରୁ ଥରେ ଚିନ୍ତା କରିବା କଥା, ସିଏ ବି ଜଣେ ନାରୀର ଗର୍ଭରୁ ସୃଷ୍ଟି। ମଣିଷକୁ ତା'ର ବ୍ୟବହାରରୁ ଚିହ୍ନି ହୋଇଥାଏ, ଉଚ୍ଚ ଆସନରୁ ନୁହେଁ। ଉଚ୍ଚ ଅଟ୍ଟାଳିକା ଉପରେ ବସୁଥିବା କାଉ କେବେ ଗରୁଡ଼ ପକ୍ଷୀ ହୋଇପାରିବ ନାହିଁ।